ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଥମେ ମୁଁ ସକାଳୁ ଆଜି ଗୋମାତାଙ୍କୁ ଆଜି ପୂଜା କରିଛି। ତାଙ୍କୁ ରାକ୍ଷୀ ବାନ୍ଧିକି, ଆଜି ତାଙ୍କୁ ଖୁଆଇକି ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ପ୍ରଥମେ ମୁଁ ଷ୍ଟାର୍ଟ କଲି ଶାଶୁଘରେ। ଦେନ୍ କାମ ସରିଲା ପରେ ଏଠି ମୁଁ ବାନ୍ଧିଲି, ଖାଇବାକୁ ଦେଲି। ତାପରେ ମୋ ହଜବେଣ୍ଡ ବି, ସିଏ ବି ଖାଇବାକୁ ଦେଲେ ତାଙ୍କୁ। ତାପରେ ତାଙ୍କର ଯେହେତୁ ଆମର ଏଇଟା ପ୍ରଥମ ଗହ୍ମା ପୂର୍ଣ୍ଣିମା, ତ ତାଙ୍କୁ ପୂଜା କରାଯାଇଥିଲା। ତାଙ୍କ ଭଉଣୀମାନେ ତାଙ୍କୁ ରାକ୍ଷୀ ବାନ୍ଧିଥିଲେ ଆସିକି। ତ ଏଠି ଆମର ବହୁତ ସାରା ପିଠାପଣା ହେଇଥିଲା, ସାତ ପ୍ରକାର ପିଠା, ତାପରେ କ୍ଷୀରି, ଡାଲମା ଏସବୁ ହେଇଥିଲା। ତ ତାଙ୍କୁ ସେଠି ପୂଜା କରାହେଲା। ପୂଜା ସରିଲା ପରେ ତାପରେ ସମସ୍ତେ ମିଶିକି ଖାଇଥିଲୁ। ତ ତାଙ୍କ ପରେ ମୁଁ ଦିଅରଙ୍କୁ ବି ରାକ୍ଷୀ ବାନ୍ଧିଥିଲେ ସମସ୍ତେ। ତାପରେ ଆମେ ବାହାରିକି ପଳେଇ ଆସିଥିଲୁ ଭୁବନେଶ୍ୱର। ବହୁତ ଖୁସି ଥିଲି ଯେ ଘରକୁ ଆସିଛି ବୋଲି। ବାଟ ସାରା ବହୁତ ଏନ୍ଜୟ କରି କରିକି ମୁଁ ଆସିଲି। ଆସିଲା ପରେ ନିଜେ ଟିକେ ରେଷ୍ଟ ନେଇକି ରାତିରେ ଆମେ ବାହାରି ଯାଇଥିଲୁ ମାର୍କେଟ। ଗୋଟେ ଡ୍ରେସ୍ ଆଣିବାର ଥିଲା, ତ ଦେନ୍ ସେଥିପାଇଁ ମାର୍କେଟ ପଳେଇଥିଲୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।